ଏବେ ଏତିକି ପର କଟା ଗଲା ଆଉ ଗୋଟେ ଅଛି ଯେ ମାନେ ଗୋଟେ 4-5ଟା ଅଛି ଏମାନେ ଗୋଟେ ଗୋଟେ ଧରି ପର କଟା ଯିବ ମାନେ ପର କାଟିଲେ କିଛି ଅସୁବିଧା ନାହିଁ ଫାଇଦା ଦେଖନ୍ତୁ ଏକ ତ ଏମାନେ ଉଡ଼ିକି ପଳେଇ ଆସୁଛନ୍ତି ପର କାଟିଲେ କାଟିବା ଦ୍ୱାରା ଏମାନେ ଏତିକି ହାଇଟ୍ରେ ଉଠିକି ଆସିପାରିବେନି ଦୁଇରେ ଏମାନଙ୍କର ଗ୍ରୋଥ୍ ହେବ ଜଲ୍ଦି କିନା ଦେଖନ୍ତୁ ବଡ଼ ଯାହା ଯଦି ଉଠି ପାରୁନାହାନ୍ତି ଏମାନେ ଯାହା ଛୋଟ ଛୋଟ ଟାଇପ୍ ଅଛି ସେମାନେ ତ ଉଠିକି ପଳେଇବେ ଏମାନେ ପର କାଟିଲେ ଏମାନେ ଉଠି ପାରିବେନି ଆଉ ଭିତରେ ରହିବେ ଆଉ ଭିତରେ ରହିକି ଭଲ ହେବ ଦାନା ପାଣି ଖାଇବେ ଏମାନେ ଟୁଙ୍ଗୁ ଟୁଙ୍ଗୁ ପଳେଇ ଆସୁଛନ୍ତି ଏଇ ବାହାରଟା ପୁରା ଗୋଟେ ଗାଜିଆ କରୁଛନ୍ତି ଚାଲନ୍ତୁ ଗୋଟେ ଗୋଟେ ଧରିବା हाँ से भीतर हल गोटे पोला भाई भीतर गने काटिया फाइनाल से आने कंप्लीट होगा आर टेणा कटा देखते ये आराम जीव दाना पानी खाइब आ गए भितर पला एमती सब जगह गोटे गोटे कर दाना काट सरी डेणा कटा हे।